ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ଆଜି ଶ୍ରାବଣ ମାସ ଦ୍ୱିତୀୟ ସୋମବାର, ତେଣୁ କରି ମୁଁ ଗୋଟେ ସ୍ପେଶାଲ ରେସିପି ବନେଇବି। ସ୍ପେଶାଲ ମାନେ ଆମର ଓଡ଼ିଆର ପାରମ୍ପରିକ କାନିକା। ତ ସେଇଟାର ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ଚାଲନ୍ତୁ, ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। Thank you. ତ ପୁରା ରେସିପିକୁ ଆପଣ ଦେଖନ୍ତୁ। ବହୁତ ସହଜରେ ଆଉ ଅଳ୍ପ ସମୟରେ ମୁଁ ତାକୁ ପ୍ରେସର ସେଥିପାଇଁ ମୁଁ କିଛି ଅରୁଆ ଚାଉଳକୁ ଭଲ ଭାବରେ ଇଏ ଧୋଇକି ନେଇଯାଇଛି। ତ ତାକୁ ଆମେ ବର୍ତ୍ତମାନ ନେକ୍ସଟ ପ୍ରୋସେସ୍କୁ ଯିବା। ଆମେ ଗୋଟେ ପ୍ରେସର କୁକରରେ ଭଲ ଘିଅ 2-3 ଚାମଚ ପକାଇକି ତା ଦେହରେ ଟିକେ ଡ୍ରାଏ ଫ୍ରୁଟ୍ସ, ମାନେ କାଜୁ ଆଉ କିସମିସକୁ ଭଲ ଭାବରେ ମୁଁ ଫ୍ରାଏ କରିନେଲି। ତାକୁ ବାହାର କରି ତା ଦେହରେ ଟିକେ ଜିରା ଆଉ ତେଜପତ୍ର ପକାଇକି ଏବେ ଧୋଇକି ରଖିଥିବା ଚାଉଳକୁ ପକାଇ ନେବା। ଚାଉଳକୁ ପକାଇକି ତା ଦେହରେ ଟିକେ ଲୁଣ ଆଉ ହଳଦୀ ଦେଇକି ଭଲ ଭାବରେ ଭାଜି ନେବା। ଟିକେ ପାଣି ଶୁଖିଗଲା ପର୍ଯ୍ୟନ୍ତ ଭାଜିବା। ତାପରେ ଲୁଣ, ଚିନି ଆପଣଙ୍କ ହିସାବରେ ଆପଣ ନେଇପାରିବେ, ଆପଣଙ୍କ ଚାଉଳର କ୍ୱାଣ୍ଟିଟି ଦେଖିକି। ତ ଏଇଭଳି ଭାବରେ କାନିକା ମୁଁ ଶୀଘ୍ର ହେବା ପାଇଁ ପ୍ରେସର କୁକରରେ କରେ, କିନ୍ତୁ ତା'ର ଆହୁରି ବହୁତ ଭଲ ପ୍ରୋସେସିଂ ଅଛି, ଯେଉଁଟା ଆପଣ କଡ଼େଇରେ କରିପାରିବେ। ତା ଦେହରେ ମୁଁ ଡ୍ରାଏ ଫ୍ରୁଟ୍ସକୁ ପକାଇକି ତା'ର ଲିଡ଼୍କୁ ବନ୍ଦ କରିଦେଲି। ଆଉ ଟିକେ ମୁଁ ଘିଅ ବି ୟୁଜ୍ କରିଥିଲି। ଏଇଟା ପୁରା ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ମୁଁ ବେଶୀ ଘିଅ ଖାଇବାକୁ ପସନ୍ଦ କରେ ବୋଲି ଘିଅ ବେଶୀ ପକାଇଥିଲି। ତ ଲିଡ଼୍କୁ ବନ୍ଦ କରିକି ତାକୁ ଦୁଇଟା ହୁଇସିଲ୍ ଦେଇଦେବା। ତାପରେ ଆଳୁ ଦମ ତା ପାଇଁ ବନେଇବା ପାଇଁ ମୁଁ ମସଲା ପ୍ରିପେୟାର କରୁଛି। ମସଲାରେ ଅଦା, ଜିରା ଆଉ ଟମାଟୋ ଆଉ ଲଙ୍କା ଗୋଟେ, କାହିଁକିନା ବିନା ପିଆଜ ରସୁଣରେ ଏଇଟା ହେବ। ତାପରେ କଡ଼େଇରେ ଟିକେ ତେଲ, ରିଫାଇନ୍ ତେଲ ଆଉ ଟିକେ ଚିନି ଆଉ ବହୁତ ସାରା କସୁରୀ ମେଥି। ତାପରେ ବାଟିକି ରଖିଥିବା ମସଲାକୁ ଲୁଣ ହଳଦୀ ଦେଇକି ଭଲ ଭାବରେ ଗୋଳେଇକି ତାପରେ ସିଝା ଆଳୁକୁ ପକାଇ ନେବା। ଆଉ ଦେଖନ୍ତୁ, ତରକାରୀର କଲର୍ କେତେ ସୁନ୍ଦର ଦେଖାଯାଉଛି ଏଠି। ତ ଏଇଭଳି ଭାବରେ ବିନା ପିଆଜ ରସୁଣରେ ଆପଣ ଆଳୁଦମ ବନେଇ ପାରିବେ। ତ ମୋର ଆଳୁଦମ ପୁରା ରେଡ଼ି ହେଇଯାଇଛି। ଆଉ ଏପଟେ ଲିଡ଼୍ ଖୋଲିକି ମୁଁ ଦେଖିଲି, ମୋର କାନିକା ବି ପୁରା ପରଫେକ୍ଟ ହେଇଛି, ପୁରା ଗୋଟା ଗୋଟା, ପୁରା ବିଲକୁଲ ଖରାପ ଲାଗିଯାଇନି ଚାଉଳ। ତେଣୁ ମୋର କାନିକା ଆଉ ଆଳୁଦମ ତିଆରି ହେଇଗଲା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର ନିଶ୍ଚୟ କରିବେ। ଆଉ ଏଇଭଳି ଭାବରେ ଆପଣ ବି ଘରେ ଶୀଘ୍ର ଶୀଘ୍ର କାନିକା ବନେଇକିରି ଖାଆନ୍ତୁ ଆଉ କମେଣ୍ଟ ବକ୍ସରେ ମୋତେ ଲେଖନ୍ତୁ କେମିତି ଲାଗିଲା। Thank you. Jay Jagannath.